ସ୍ୱାଗତମ ପିଲାମାନେ। ଆମେ ପୂର୍ବକାଳାଂଶରେ ବ୍ୟାସକବି ଫକୀରମୋହନର ତିନୋଟି ଯାକ ପାରା ପଢ଼ିଥିଲେ। ଆଜି ଚତୁର୍ଥ ପାରାଟିକୁ ପଢ଼ିବା। ପ୍ରଥମେ ମୁଁ ପଢ଼ୁଛି, ତୁମେମାନେ ମନ ଦେଇ ଶୁଣ, ତୁମମାନଙ୍କର ବହି ମଧ୍ୟ ଖୋଲ, ଆଉ ସେ ବହିରେ ଆଙ୍ଗୁଳି ଦିଅ। ମୁଁ ପଢ଼ୁଛି। ଓଡ଼ିଆ ଭାଷାୟା ସୁରକ୍ଷାର୍ଥଂ ସହ ସେନାପତି ରୂପେଣ କାର୍ଯ୍ୟଂ କୃତବାନ୍, ତସ୍ୟ ନିଷ୍ଠାପର ନେତୃତ୍ୱେନ ଓଡ଼ିଆ ଭାଷା ସ୍ୱମର୍ଯ୍ୟାଦାଂ ପ୍ରାପ୍ତବତୀ। ଅତଃ ଉତ୍କଳିୟାହା ତଂ ସେନାପତିଃ ଇତି କଥୟନ୍ତି। ଅଷ୍ଟାଦଶ ଅଧିକଂ ଊନବିଂଶତି ଶତମ ମିତେ ବର୍ଷେ ସହ ରଜ ସଂକ୍ରାନ୍ତି ଦିବସେ ଦିବଂଗତଃ ଉତ୍କଳିୟାନାଂ ସମୀପେ ସହ ଚିରସ୍ମରଣୀୟଃ ସଂଜାତଃ ଅଧୁନା ବାଲେଶ୍ୱର ନଗରସ୍ୟ ମଲ୍ଲିକାଶପୁରେ ତସ୍ୟ ସ୍ମୃତିପୀଠଂ ଶୋଭତି। ତତ୍ର ପ୍ରତିବର୍ଷଂ ତସ୍ୟ ଜନ୍ମଦିନସ୍ୟ ପାଳନଂ ଭବତି। ବାଲେଶ୍ୱରେ ତସ୍ୟ ନାମ୍ନା ଏକଃ ବିଶ୍ୱବିଦ୍ୟାଳୟଃ ସ୍ଥାପିତଃ ଅସ୍ତି। ପିଲାମାନେ ଏହାର ଅର୍ଥକୁ ଟିକିଏ ଲକ୍ଷ୍ୟ କରିବା। ଓଡ଼ିଆ ଭାଷାୟା ସୁରକ୍ଷାର୍ଥଂ ସହ ସେନାପତି ରୂପେଣ କାର୍ଯ୍ୟଂ କୃତବାନ୍। ଓଡ଼ିଆ ଭାଷାର ସୁରକ୍ଷା ପାଇଁ ସେ ସେନାପତି ରୂପରେ କାର୍ଯ୍ୟ କରୁଥିଲେ। ଯେଉଁ ସମୟରେ ଓଡ଼ିଆ ଭାଷା ତଳକୁ ତଳକୁ ଯାଉଥିଲା, ସେ ସମୟରେ ଏ ବିଭିନ୍ନ ନାଟକ ଉପନ୍ୟାସ ସବୁ ଲେଖି ଓଡ଼ିଆ ଭାଷାକୁ ଗୋଟେ ସ୍ୱତନ୍ତ୍ର ସ୍ଥାନ ଦେଇଥିଲେ। ସେଥିପାଇଁ ତାଙ୍କୁ ସେନାପତି ବୋଲି କୁହାଯାଏ ଓଡ଼ିଆ ଭାଷାର। ତସ୍ୟ ନିଷ୍ଠାପର ନେତୃତ୍ୱେନ ଓଡ଼ିଆ ଭାଷା ସ୍ୱମର୍ଯ୍ୟାଦାଂ ପ୍ରାପ୍ତବତୀ। ତାଙ୍କର ନିଷ୍ଠାପର ନେତୃତ୍ୱରେ ଓଡ଼ିଆ ଭାଷା ନିଜର ମର୍ଯ୍ୟାଦା ପାଇଥିଲା, ସ୍ତ୍ରୀଲିଙ୍ଗ ସେଥିପାଇଁ ଏଠି ପ୍ରାପ୍ତବତୀ ହେଇଛି। ଅତଃ ଉତ୍କଳିୟାହା ତଂ ସେନାପତିଃ ଇତି କଥୟନ୍ତି। ସେଥିପାଇଁ ଉତ୍କଳୀୟମାନେ ତାଙ୍କୁ ସେନାପତି ବୋଲି କୁହନ୍ତି। ଅଷ୍ଟାଦଶ ଅଧିକଂ ଊନବିଂଶତି ଶତମ ମିତେ ବର୍ଷେ ସହ ରଜ ସଂକ୍ରାନ୍ତି ଦିବସେ ଦିବଂଗତ। ସେ 1918 ମସିହା ରଜ ସଂକ୍ରାନ୍ତି ଦିବସ ଉପଲକ୍ଷେ ତାଙ୍କର ଦିବଂଗତ ହୋଇଥିଲା, ଅର୍ଥାତ୍ ପରଲୋକ ପ୍ରାପ୍ତି ହୋଇଥିଲେ ସେ। ଉତ୍କଳିୟାନାମ ସମୀପେ ସହ ଚିରସ୍ମରଣୀୟ ସଂଜାତଃ, ସେ ଉତ୍କଳୀୟମାନଙ୍କ ପାଖରେ ସବୁବେଳେ ଚିରସ୍ମରଣୀୟ ହୋଇ ରହିଲେ। ଅଧୁନା ବାଲେଶ୍ୱର ନଗରସ୍ୟ ମଲ୍ଲିକାଶପୁରେ ତସ୍ୟ ସ୍ମୃତିପୀଠଂ ଶୋଭତେ। ବର୍ତ୍ତମାନ ବାଲେଶ୍ୱର ଜିଲ୍ଲାର ମଲ୍ଲିକାଶପୁରଠାରେ ତାଙ୍କର ସ୍ମୃତିପୀଠ ଦେଖାଯାଏ। ତତ୍ର ପ୍ରତିବର୍ଷଂ ତସ୍ୟ ଜନ୍ମଦିନସ୍ୟ ପାଳନଂ ଭବତି। ସେଠାରେ ପ୍ରତିବର୍ଷ ତାଙ୍କର ଜନ୍ମଦିନ ପାଳନ ହୋଇଥାଏ। ବାଲେଶ୍ୱରେ ତସ୍ୟ ନାମ୍ନା ଏକଃ ବିଶ୍ୱବିଦ୍ୟାଳୟଃ ସ୍ଥାପିତଃ ଅସ୍ତି। ବାଲେଶ୍ୱରଠାରେ ତାଙ୍କ ନାମ ଅନୁସାରେ ଗୋଟିଏ ବିଶ୍ୱବିଦ୍ୟାଳୟ ମଧ୍ୟ ସ୍ଥାପନ ହୋଇଛି, ତାକୁ FM ୟୁନିଭର୍ସିଟି ବୋଲି ମଧ୍ୟ କହନ୍ତି। ପିଲାମାନେ ଏହି ବିଷୟର ପ୍ରଶ୍ନ ଉତ୍ତର କରି ମୋ ହ୍ୱାଟ୍ସଆପ୍ ନମ୍ବର 8093668706 ଏହି ନମ୍ବରରେ ପଠାଇବ। ଧନ୍ୟବାଦ।